ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଅମ୍ ଓଡ଼ିଆ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଓଡ଼ିଶା ତଥା ଦେଶ ବିଦେଶର ତାଜା ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ସରକାର ଯେତେ ବିପର୍ଯ୍ୟୟ ଆସିଲେ ମଧ୍ୟ ତାକୁ ମୁକାବିଲା କରିବା ପାଇଁ ସକ୍ଷମ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଭୁବନେଶ୍ୱରଠାରେ ଆୟୋଜିତ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2024 ଅବସରରେ କହିଥିଲେ। ଆଗକୁ ପ୍ରତି ଗାଁରେ ଗୋଟିଏ ଲେଖାଏଁ ରେସ୍ପନ୍ସ ଟିମ୍ ଗଠନ କରାଯିବ। ରାଜ୍ୟରେ ଥିବା 844ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀର ଢାଞ୍ଚାକୁ ପରିବର୍ତ୍ତନ କରାଯିବ, ଯାହାକୁ ସ୍କୁଲ ତଥା ଆଶ୍ରୟସ୍ଥଳୀରେ ପରିଣତ କରାଯିବ। ରାଜ୍ୟରେ ଗୋଟିଏ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ନିର୍ମାଣ ହେବ। ରାଜ୍ୟ ସମୁଦ୍ର ତଟବର୍ତ୍ତୀ 480 କିଲୋମିଟର ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ହେନ୍ତାଳ ବଣ ସୃଷ୍ଟି କରାଯିବ। ରାଜ୍ୟରେ ଥିବା 20ଟି ଓଡିଆର୍ଏଫ୍ ଟିମ୍କୁ ବୃଦ୍ଧି କରାଯାଇ 30ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଗତକାଲି ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଇ କେୱାଇସି ଯାଞ୍ଚ ଚାଲିଛି, ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ କାର୍ଡ କାଟିଦେବ ରାଜ୍ୟ ସରକାର। ଇ କେୱାଇସି ପ୍ରକ୍ରିୟା ସରିବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ କ୍ଷେତ୍ରରେ ସରକାରଙ୍କ ନୀତି ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ବଲାଙ୍ଗୀରର କୃଷକ ନେତା ଜ୍ୟୋତି ପ୍ରଧାନଙ୍କ ପକ୍ଷରୁ ଦାୟର ଆବେଦନରେ ଉଲ୍ଲେଖ କରାଯାଇଛି ଯେ, ଧାନର ଅଭାବୀ ବିକ୍ରି ରୋକିବାକୁ ରାଜ୍ୟ ସରକାର ସବୁ ବର୍ଷ ଧାନ ସଂଗ୍ରହ ପାଇଁ ସ୍ୱତନ୍ତ୍ର ନୀତି କରୁଛନ୍ତି। ଏପରି ସ୍ଥିତିରେ ଚାଷୀ ଧାନ ବିକ୍ରି ପାଇଁ ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଉଚିତ ମନେ ନ କରି ସ୍ଥାନୀୟ ବେପାରୀଙ୍କ ହାତକୁ ନିଜ ଫସଲ ଟେକି ଦେଇଥାଏ। ତେଣୁ ଧାନ କ୍ରୟ ପାଇଁ ଯେଉଁ ଯେଉଁ ସମୟ ସ୍ଥିର କରାଯାଇଛି, ତାହା ବିଭିନ୍ନ ସ୍ଥାନରେ ଫସଲ ଅମଳ ସମୟକୁ ବିଚାରକୁ ନିଆଯାଇ ପରିବର୍ତ୍ତନ କରାଯାଉ। ପଶ୍ଚିମ ଓଡ଼ିଶାର ଚାଷୀଙ୍କ ନିକଟରୁ ଅଗଷ୍ଟ ବା ସେପ୍ଟେମ୍ବର ମାସରୁ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯିବା ଆବଶ୍ୟକ। ପରବର୍ତ୍ତୀ ଖବର, ଗତ 28 ତାରିଖରେ ବିହାରର ପାଟଣାଠାରେ ନିର୍ମାଣାଧୀନ ମେଟ୍ରୋ ରେଳ ପ୍ରକଳ୍ପରେ ଘଟଣା ଘଟି ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇ ମୃତ ଶ୍ରମିକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 6 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ସୋମବାର ସୁରକ୍ଷା ବାହିନୀ ସେନା କାରକେଡରେ ଏକ ଆମ୍ବୁଲାନ୍ସ ଉପରେ ଫାୟାରିଂ କରିଥିବା ତିନି ଆତଙ୍କବାଦୀକୁ ମାରି ଦେଇଥିଲେ। ସେନା ମଙ୍ଗଳବାର ଖୁଲାସା କରିଛି କି, ଅଖନୁର ଅପରେସନରେ ତାଙ୍କ ଟିମ୍ ଆତଙ୍କବାଦୀଙ୍କ ନିପାତ ପାଇଁ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିଛି। ସେନା ପ୍ରେସ୍ ବ୍ରିଫିଂରେ କହିଛି, କେମିତି ଏଆଇ ସାହାଯ୍ୟରେ ଆତଙ୍କୀଙ୍କ ବିରୋଧରେ ଅପରେସନରେ ଆମକୁ ଶୀଘ୍ର ଓ ସଫଳ ରେଜଲ୍ଟ ମିଳିଲା। ପରବର୍ତ୍ତୀ ଖବର, ଉନ୍ମୋଚିତ ହେଲା ଓଡ଼ିଶା ଯାତ୍ରୀ ଆପ୍। ଏହାକୁ ଉନ୍ମୋଚନ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଉବେର ଏବଂ ଓଲା କମ୍ପାନୀକୁ ଟକ୍କର ଦେବ ଓଡ଼ିଶାର ଯାତ୍ରୀ ଆପ୍। ଏଥର ରାସ୍ତାରେ ଗଡ଼ିବ ଅଟୋ ଓ କାର୍। ଓଡ଼ିଶା ଯାତ୍ରୀ ଆପ୍ ଜରିଆରେ ସାଧାରଣ ଲୋକେ ବୁକ୍ କରି ଅଟୋ ଓ କାରରେ ଯାତ୍ରା କରିପାରିବେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବରମୁଣ୍ଡା ବସ୍ଷ୍ଟାଣ୍ଡରେ 12ଟି ଇ ବସ୍ର ଉଦ୍ଘାଟନ ମଧ୍ୟ କରିଛନ୍ତି। ଏଣେ ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍ର ବି ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପିକୁ ମିଳିବ ନୂଆ ମୁଖିଆ। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। ସରକାରକୁ ଆସିବା ପରେ ଏଥିପାଇଁ ଅଣ୍ଟା ଭିଡ଼ିଛି ବିଜେପି। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପାଣିରେ ଗାଡ଼ି ଚାଲିବ। ଏକଥା ଶୁଣିଲେ ହୁଏତ ବିଶ୍ୱାସ ହୋଇନପାରେ, କିନ୍ତୁ ଏହା ସତ। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼େ ଆଗଭର ହେଉଛନ୍ତି। କିନ୍ତୁ ଏବେ ସେହି ଖର୍ଚ୍ଚରୁ ମଧ୍ୟ ଗ୍ରାହକଙ୍କୁ ମୁକ୍ତ କରିବା ପାଇଁ ଯୋଜନା କରିଛି ଭାରତୀୟ କମ୍ପାନୀ ଜୟ ଇ ବାଇକ୍। କମ୍ପାନୀ ଭାରତ ମୋବିଲିଟି ଏକ୍ସପୋ 2024ରେ ପାଣିରେ ଚାଲୁଥିବା ସ୍କୁଟର କନସେପ୍ଟ ପ୍ରଦର୍ଶିତ କରିଥିଲା। ଏହି ଟେକ୍ନୋଲୋଜି ଅନୁସାରେ ସ୍କୁଟର ପାଣିରେ ଚାଲୁଛି। ଏହି ସ୍କୁଟର ବଜାରକୁ ଆସିବା ଫଳରେ ଯାତ୍ରା ପାଇଁ ଖର୍ଚ୍ଚ କମିବା ସହ ପରିବେଶ ମଧ୍ୟ ସୁରକ୍ଷିତ ରହିବ। କମ୍ପାନୀ ସୂଚନା ଅନୁସାରେ, 1 ଲିଟର ପାଣିରେ 150 କିଲୋମିଟର ପର୍ଯ୍ୟନ୍ତ ଏଥିରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, କେବିସିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସିଛି ପ୍ରଶ୍ନ। ଆଜ୍ଞା ହଁ, ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତିରେ ଓଡ଼ିଶାର ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ଆସିଥିଲା ପ୍ରଶ୍ନ। ପ୍ରଶ୍ନ ଏହା ଥିଲା ଯେ, ପ୍ରଭାତୀ ପରିଡ଼ା କେଉଁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ? ଆଉ ଚାରୋଟି ଅପସନ୍ ରହିଥିଲା ଗୋଆ, ତ୍ରିପୁରା, ଛତିଶଗଡ଼ ଆଉ ଓଡ଼ିଶା। ପ୍ରତିଯୋଗୀ ସଠିକ୍ ଉତ୍ତର ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କଠୋର ପଦକ୍ଷେପ ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଜଣେ ଅଧେ ନୁହେଁ, ବରଂ ଏକାଥରକେ 843 ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ପ୍ରତି ବ୍ଲକକୁ ଚିଠି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ। ଜିଲ୍ଲାରେ ଗ୍ରାମ୍ୟ ଗୃହ ନିର୍ମାଣ କାର୍ଯ୍ୟରେ ଟ୍ୟାଗିଂ ପାଇଁ 1016 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯେଉଁଥିରୁ 173 ଜଣ ନିଜ କାମ ଠିକ୍ ଭାବରେ ତୁଲାଉଥିବା ବେଳେ ଅନ୍ୟ 843 ଜଣଙ୍କ କାର୍ଯ୍ୟ ସନ୍ତୋଷଜନକ ନାହିଁ। ମନିଟରିଂ ଅଭାବରୁ 63% ଘର ଏବେ ବି ଅଧାପନ୍ତରିଆ ହୋଇ ପଡ଼ିଛି। ଆଗକୁ ଦୀପାବଳି ଥିବାବେଳେ ଅନେକ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଜିଲ୍ଲାରେ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2022 ପରେ ବିଦେଶରେ ବନ୍ଧକ ଥିବା ଦେଶର ସୁନା ମଧ୍ୟରୁ 214 ଟନ୍ ସୁନା ଫେରାଇ ଅଣାଯାଇଛି। ସାରା ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଭାରତ ସରକାର ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଯୋଜନା କରିଛନ୍ତି। ସେପଟେ ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ମଧ୍ୟ 100 ଟନ୍ ସୁନା ଭାରତ ସରକାର ଫେରାଇ ଆଣିଥିଲେ। ପରବର୍ତ୍ତୀ ଖବର, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯାତ୍ରାରେ ଏଭଳି ନାଚକୁ ନେଇ ଚର୍ଚ୍ଚା ହେଉଛି। ଯାତ୍ରାରେ ଏଭଳି ନୃତ୍ୟ ଓଡ଼ିଶା ସଂସ୍କୃତି ବିରୋଧୀ। ଯାତ୍ରା ମାଲିକମାନେ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ନେଉଛନ୍ତି। ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ଏନେଇ ଯାତ୍ରା ମାଲିକ ସହ ଆଲୋଚନା କରାଯିବ। ଏହି ପ୍ରସଙ୍ଗରେ ଚିନ୍ତା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାତ୍ରା ମାଲିକମାନଙ୍କୁ ଅନୁରୋଧ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ଆହୁରି କହିଛନ୍ତି, ବାର ଡ୍ୟାନ୍ସ ବି ଓଡ଼ିଆ ସଂସ୍କୃତି ବିରୋଧୀ। ସେଥିପାଇଁ ନିୟମ ଆସିଛି। ବାର୍ରେ କେବଳ ଅର୍କେଷ୍ଟ୍ରା ହେବ ଏବଂ ଗୀତ ସଙ୍ଗୀତ ପରିବେଷଣ ହେବ। ପରବର୍ତ୍ତୀ ଖବର, କଟକ ସିଡିଏ ସ୍ଥିତ ନ୍ୟୁବର୍ନ ଆଣ୍ଡ ପେ ହେଲ୍ଥ centre ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଘଟଣାରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କଟକ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ସମୟରେ ପ୍ରମାଣପତ୍ର ଠିକ୍ ନଥିବାରୁ 7 ଦିନ ମଧ୍ୟରେ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମକରନ୍ଦ ବେଉରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ଲାଗି ଅଯୋଧ୍ୟାରେ ପାଳନ ହୋଇଛି ଦୀପୋତ୍ସବ। ଏହି ଅବସରରେ ଅଯୋଧ୍ୟାରେ ଜଳିଛି 25,12,885 ଦୀପ। ଏହା ବ୍ୟତୀତ 1121 ବ୍ୟକ୍ତି ପର୍ଯ୍ୟାୟକ୍ରମେ ଆରତି କରିଛନ୍ତି। ଏହି ଦୁଇଟି କାର୍ଯ୍ୟକ୍ରମ ଦ୍ୱାରା ଦୁଇଟି ବିଶ୍ୱ ରେକର୍ଡ ମଧ୍ୟ ସ୍ଥାପନ ହୋଇଛି। ଏଥିପାଇଁ ବୁଧବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଇଟି ନୂଆ ଗିନିଜ୍ ୱାର୍ଲଡ ରେକର୍ଡର ପ୍ରମାଣପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ସାଇବର ଠକେଇ ଟାର୍ଗେଟରେ ଘରୋଇ ହସ୍ପିଟାଲ। କଟକର ଘରୋଇ ହସ୍ପିଟାଲ ଆକାଉଣ୍ଟରୁ ଟଙ୍କା ଗାୟବ। ହସ୍ପିଟାଲର ଇମେଲ୍ ଆଇଡି ମଧ୍ୟ ହ୍ୟାକ୍ ହୋଇଛି। ପ୍ରକୃତ ବେନିଫିସିଆରୀଙ୍କ ଆକାଉଣ୍ଟ ବଦଳାଇ ନିଜ ଆକାଉଣ୍ଟକୁ ଟଙ୍କା ନେଇନେଇଛନ୍ତି ସାଇବର ଠକ। ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 2 ଜଣଙ୍କୁ ନୋଟିସ୍ ଜାରି କରିଛି ସାଇବର ଥାନା ପୋଲିସ। ଠକଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ସାଇବର ଥାନା ପୋଲିସ। ପରବର୍ତ୍ତୀ ଖବର, ମିଶନ ସମୁଦ୍ରଯାନ। ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ମିଶନ। ଏହା ଜରିଆରେ ଇତିହାସ ସୃଷ୍ଟି କରିବ ଭାରତ। ଏହା ଅନ୍ତର୍ଗତ ମହାସାଗରରେ 6000 ମିଟର ଗଭୀରତାକୁ ତିନି ଜଣ ଅନୁସନ୍ଧାନକାରୀ ଯାତ୍ରା କରିବେ। ଭାରତର ଏହି ଗଭୀର ସମୁଦ୍ର ମିଶନ ଦାୟିତ୍ୱରେ ଅଛନ୍ତି ବୈଜ୍ଞାନିକ ଏସ୍ ରମେଶ। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ସେ ମିଶନର ଅବଧି ଓ ସାମର୍ଥ୍ୟ ଆଦି ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ମତ୍ସ୍ୟ 6000 ବୁଡ଼ାଜାହାଜ ମହାସାଗର ତଳକୁ ଯିବା ସହିତ ମିଶନ ପୂରଣ କରି ଫେରିବା ପର୍ଯ୍ୟନ୍ତ 12 ଘଣ୍ଟା ରହିବା ପାଇଁ ସମୁଦ୍ରଯାନ ମିଶନକୁ ଡିଜାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ନିଜର ଏକାଧିକ ସ୍ତ୍ରୀ ଓ ପିଲାଙ୍କ ପାଇଁ ପୁଣି ଚର୍ଚ୍ଚାକୁ ଆସିଛନ୍ତି। 11 ପିଲା ଓ ଏକାଧିକ ପତ୍ନୀକୁ ନେଇ ମସ୍କଙ୍କ ପରିବାର ବେଶ୍ ବଡ଼। କିନ୍ତୁ ସମସ୍ତେ ଅଲଗା ଅଲଗା ରହୁଛନ୍ତି। ହେଲେ ଏବେ ସେ ନିଜର ସମସ୍ତ 11 ପିଲା ଓ ସେମାନଙ୍କ ମାଆଙ୍କୁ ଏକାଠି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କୁ ସେ ଗୋଟିଏ ଛାତ ତଳେ ରଖିବେ। ଏଥିପାଇଁ ମସ୍କ 1444 ବର୍ଗ ଫୁଟର ଗୋଟିଏ ବିରାଟ ବଙ୍ଗଳା କିଣିଛନ୍ତି। ଏହାକୁ ଲାଗି ଛଅ ବେଡରୁମ୍ ବିଶିଷ୍ଟ ଆଉ ଏକ ବିଲ୍ଡିଂ ରଖିଛନ୍ତି। ଏହି ବଙ୍ଗଳା ପାଇଁ ମସ୍କ 35 ମିଲିୟନ ଡଲାର ପ୍ରଦାନ କରିଛନ୍ତି। ଟେକ୍ସାସର ଅଷ୍ଟିନ ନିକଟରେ ଏହି ବଙ୍ଗଳାଟି ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।